बाय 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 एंड कर दे। देखिए ये निया रड सब या पर सब पकई दिहला धीरे कौन खाइबू टे कहीदे टे कौन खाइबू एड़े कौन खाइबू किए माऊ खाइबू आस कहीदे हेलो फ्रेंड्स नमस्कार मु आकाश स्वागत करछि आउ गोटे नुआ फ्रेश ब्लॉग को। तो फ्रेंड्स बर्तमान मु घरे अच्छी तो आज स्पेशल चिकेन पत्रपोड़ा बो करिवो तो सेतिपाई चिकेन पत्रपोड़ा रेसिपीटा केमिति कौन से करुच्ची आपण मानक मु देखेबी। तो एपर्यंत जदि मो चैनल को कहीं सब्सक्राइब न करते जल्दी जल्दी सब्सक्राइब कर दिंतु आगु को बहुत भल भल ब्लॉग आसीबो। तो चलतु आ देरी न करी वीडियो टी स्टार्ट करवा। चिकेन पत्रपोड़ाटा केमिति होची मु आपण मानकु तार प्रस्तुतिटा देखैबी। चलतु बर्तमान कटा जाउची ठीक मीडियम पीस करी कटा जाउची जेमिति कि भल से सिझी जीवो। आउ एपटे पियाज कटा सरलानी मसला सब रेडी हो गलानी। बर्तमान देखि पारथुबे बेसर सहित चिकेन को ताकू मैग्नेट करा जियो भल भाव में ताकू गोळेई दबो। चिकेन आपण जति करिया कथा सेति क्वांटिटी नेबे नहीं कि ताकू भल भाव में गोळेइबे। तो एबे काश्मीरी चिल्ली पड़िला तापर हळदी गुंड टिके पड़िला लूण लूण लुण स्वाद अनुसार आपण भी पकई परिबे मान जति कि आपण चिकेन नेबे से अनुसार लुण को पकईबे आपण आउ दी पकईनी तापर ताको भल भाव रे टे गोळेई देबे। तापर ये अदा रसुण पेस्ट पकेया बर्तमान ये हमारा अदा रसुण पेस्ट आसीगला सबू देकी भल भाव में ताको गोळेई दे। भल भाव में गोळेइले पूरा मांस भितर जो मिंती मसलाटा पसिबो। ये हमर कटा हितिबा पियाज आउ गोटा रसुण ताकू सब पकेइबा भल लागे। कटा हितिबा पियाज गोटा रसुण पकई ता संगे गोळेई की पत्रपोड़ा रे पकेइले भल लागे। ताको भल भाव में सबुरा को मैग्नेट कर दे जिते भल से गोळेई देबे। तापर मसलाटा ता भीतर पसिगला माने से भल लागियो। ये हमर चिकेन मसला बर्तमान पड़ीगला या पर तेल टिके सोरिष तेल तेल पड़ीगला एबे बर्तमान ताको आउ थरे पुणी भल से गोळेई देबे।
କିଛି ସମୟ ଏମିତି ଘୋଡ଼େଇଲା ପରେ ତାପରେ ପତ୍ର ଟିକେ ଭଲ କି ମୋଡ଼ି ମୋଡ଼ାଇକି ରଖାଯିବ ଆଉ। ତ ଏବେ ଆମର ଗୋଳେଇବା ଦେଖିପାରୁଥିବେ ପୁରା ଭଲ ଭାବରେ ମ୍ୟାଗ୍ନେଟ୍ ହେଇଗଲାଣି। ପତ୍ର ଟିକେ ଏବେ ଭଲ ଭାବରେ ତାକୁ ସିଲେଇ ଦେବେ, ସେ କଣ୍ଟାରେ ହଉ ସେ ଯେଉଁ କାଠିରେ ବି ହଉ, ଯେମିତି ଆପଣ କରିପାରିବେ ଭଲ ଭାବରେ, ଯେମିତି ପତ୍ରଟି ଫିଟିବନି। ଫିଟିଗଲେ ସବୁ ନଷ୍ଟ ହେଇଯିବ। ଏଇଟା ଦେଖିପାରୁଥିବେ ପତ୍ରଟି କାଠି ଦ୍ୱାରା ତାକୁ ଭଲ ଭାବରେ ସିଲେଇ ଦେଉଛନ୍ତି। ये ଆମର ପୁରା ରେଡ଼ି ହେଇଗଲା ପତ୍ର। ଏଇଠି ଟିକେ ଅଛି, ଏପଟେ ଭଲ ଭାବରେ କାଠି ମାରିଦେବା ପତ୍ର ଦେଇକି। ଇଏ ପୁରା ରେଡ଼ି ହେଇଗଲା। ଏବେ ଇଏ ତାୱାରେ ପଳେଇ ଆସିଲା, ତାକୁ ନେଇକି ଚୁଲି ଗରମ ଲଗେଇକି ତାପରେ ତାୱା ରଖାଯିବ। ଏଇ ବେ ଚୁଇଁ, ଏଇ ବେ ଟିକେ कर ଦେଖ, ହାय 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 ହାय, ହଁ ଏମିତି କ ଟାଟା କରିଦେ। ଏଇଆଡ଼େ କ୍ୟାମେରାକୁ ଅନେଇକି ଦେଖେ କରୁନୁ, ହଁ ଏମିତି, ହଁ ଟାଟା କରିଦେ, ଟାଟା। ହଁ ନାଚେ, ହଁ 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 ହଁ, ଏଇରେ ନାଚିଲା ରେ ଚୁଇଁ ନାଚିଲା ରେ। କି ନାଚ, କି ନାଚ, ହଁ ନାଚ ନାଚ, ହଁ ହଁ ଏଇରେ ଚୁଇଁ ନାଚିଲା ରେ। ଏଇଆଡ଼େ ଟିକେ ବାଇ ବାଇ କରିଦେ, ବାଇ ବାଇ, ହାଇ ହାଇ କରିଦେ, ହଁ ବାଇ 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 ବାଇ, ଟାଟା ଏମିତି କରିଦେ, ଟାଟା ଟାଟା, ହାଇ ହାଇ, ହଁ। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ଚୁଲିରେ ଆସିକି ତାୱା ବସିଗଲାଣି। ତ ଏଇଟା ଶିଳର ପୁଆଟା ତା ଉପରେ ଲଦି ଦିଆହେଇଛି, କାରଣ ସେ ଯେଉଁ ଚିକେନ୍ରୁ ଯେଉଁ ପାଣିଟା ବାହାରିବ ସେ ସବୁ ମରିଯିବ, ଚାପି ହେଇଯିବ। ତ ଗରମରେ ଆଗେ ପାଣିଟା ମରିଗଲେ ଚିକେନ୍ଟା ସିଝିଗଲେ ଉପରେ ସେ ନିଆଁ ରଡ଼କୁ ପକାଯିବ। ଏ ବର୍ତ୍ତମାନ ଦେଖିପାରୁଥିବେ ତାକୁ ତାୱା ଦେଇ ସେକ ଦିଆହେଉଛି, ତାପରେ ଧୀରେ ଧୀରେ ପ୍ରୋସେସିଂଟା ଚାଲିବ। ଏଟାକୁ ଏବେ ଏପଟକୁ ଓଲଟେଇ ଦିଆଗଲା, ତାପରେ ସେପଟରେ ସିଝିବ। ଏଇଟା ସିଝିଗଲା ପରେ ତାପରେ ପାଉଁଶ ଦିଆଯିବ, ତାପରେ ରଡ଼ଟା ତା ଉପରେ ପକାଯିବ। ଆଗେ ତାର ପାଣି ମରିଯାଇକି ସିଝିଗଲେ ତାପରେ ସବୁ ହେଇଯିବ। ତାପରେ ଏଇଠି ଦେଖିପାରୁଥିବେ ବର୍ଷା କେତେ ଜୋରରେ ଘୋଟିକି ଆସିଲାଣି। ଆଜି ଆମର ରୋଷେଇ ହବ କି ନାହିଁ ଜଣାପଡ଼ୁନି, କେତେ ଜୋରରେ ବର୍ଷା ଘୋଟିକି ଆସିଲାଣି। ୟାପରେ ଏଥର ରଡ଼ ସବୁ ଦିଆଯିବ, ଯେତିକି ସବୁ ନିଆଁ ରଡ଼ ହେଇଛି ଦିଆଯିବ। ବର୍ତ୍ତମାନ ପୁରା ବର୍ଷା ଏତେ ଜୋରରେ ଦେଖିପାରୁଥିବେ ଘୋଟିକି ଆସିଲାଣି, ବର୍ଷା ବି ଠୋପେ ଠୋପେ ପକଉଛି। ଆମ ରୋଷେଇ ଏପର୍ଯ୍ୟନ୍ତ ସରିନି। ଏଇ ସବୁ ରଡ଼ ଗୋଟେ ଗୋଟେ ସବୁ ଦିଆଯିବ ତା ଉପରେ। ଥାଉ ସେମିତି ଥାଉ। ଦେଖିପାରୁଥିବେ ଇଏ ନିଆଁ ରଡ଼ ସବୁ ୟା ଉପରେ ସବୁ ପକେଇ ଦିଆହେଲା। ତାପରେ ଧୀରେ ଧୀରେ ମାଂସଟା ସିଝିବ, ପତ୍ରଟା ପୋଡ଼ିବ। ଆଉ ବର୍ଷା ବି ଦେଖିପାରୁଥିବେ ଠୋପେ ଠୋପେ ପକେଇଲାଣି, କେତେ ଜୋରେ ବର୍ଷା ପକେଇଲାଣି। ମେଘ ବି କଷିକି ଜୋରରେ ଘୋଟିକି ଆସିଲାଣି। ସେପଟେ ଦେଖିପାରୁଥିବେ କେତେ ଜୋରେ ବର୍ଷା ଘୋଟିକି ଆସିଛି। ବର୍ଷା କେତେ ଜୋରରେ ଘୋଟିକି ଆସିଲାଣି।
ଏଇବେ ଚୁଇଁ ବାଏ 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 ଏମିତି କରିଦେ ଦିଆ ନାଚେ ନାଚେ ହଁ ନାଚିଦେ ନାଚିଦେ ସେଇଠି ସେଇଠି ଏଇଆଡ଼େ ଅନା ଏଇଆଡ଼େ ଓଇଲୋ ମୋବାଇଲରେ ଏଇ ମୋବାଇଲ ଦେଖିକି ଟିକେ ନାଚି ଏଇ କି ନାଚ ଟିକେ ଏଇଠି କହିଦେବୁ ଆଜି କ'ଣ ଖାଇବା ମାଉ କ'ଣ ଖାଇବା କ'ଣ ଖାଇବୁ ମାଉ କ'ଣ ଖାଇବୁ ଟିକେ କହିଦେ ଟିକେ କ'ଣ ଖାଇବୁ ଏଇଆଡ଼େ କ'ଣ ଖାଇବୁ ହଁ କିଏ ମାଉ ଖାଇବ ଆସ କହିଦେ ଏଇଠି କହିଦେ କିଏ ମାଉ ଖାଇବ ଆସ ଆସ ବର୍ତ୍ତମାନ ଆମର ଚିକେନ ପତ୍ର ପୋଡ଼ା ହେଇଗଲାଣି ତ ଏବେ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ କିମ୍ବା ଥାଳିକି ବାହାର କରିଦେବା ଏଇ ଥାଳିରେ ବାହାର କରିଦେଇ ତାପରେ ଦେଖିବା ଟେଷ୍ଟ କରିକି କେମିତି କ'ଣ ହେଇଛି ବର୍ତ୍ତମାନ ତାକୁ କାଢ଼ିଦେବା ଥାଳିକି ଏଇଟା ଦେଖିପାରୁଥିବେ ଆମର ପତ୍ର ପୋଡ଼ା ଚିକେନ୍ ଏଇଠିକି ପୁରା ପଳେଇ ଆସିଲା ଏଇ କଡ଼କୁ ଏଇଠି ଦେଖିପାରୁଥିବେ ପତ୍ର ପୋଡ଼ା ଚିକେନ୍ ଏବେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଏଇଠି ଚୁଇଁ ଅଛି ଚୁଇଁ ଖାଇବୁ ନା କ'ଣ ଖାଇବୁ ମାଉ ଖାଇଦେ ଟିକେ କ'ଣ ଖାଇବୁ ଲୋ ମାଉ ହଁ ଏଇଥିରେ କହିଦେ କ'ଣ ମାଉ ଖାଇବ କି ଆସ ଇଏଡ଼େ ଦେଖିପାରୁଥିବେ ଇଏ ଆମର ବର୍ତ୍ତମାନ ପତ୍ର ପୋଡ଼ା ଚିକେନ୍ ଏବେ ଥାଳିକି କାଢ଼ି ଦିଆହେଇଛି ପ୍ଲେଟ୍କୁ ତାପରେ ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ନିଶ୍ଚୟ ଇଏ ଦେଖିପାରୁଥିବେ ପିସ୍ କେମିତି ହେଇଛି ବଢ଼ିଆ ହେଇଛି ପୁରା ମସ୍ତ তুই খাইবু লো আচ্ছা পুরা পিস পুরা মস্ত হয়েছে ଚୁଇଁର ମନ ପୁରା ଖୁସି ଚିକେନ୍ ଖାଇବ ବୋଲିକି ଓହ କି ଡିଆଁ ଡେଉଁଛି ଚୁଇଁ ଖାଇବୁ ନା ବଢ଼ିଆ ଲାଗୁଛି ନା ନେଲୁ ଆଜି ଟିକେ କହିଲେ କେମିତି ହେଇଛି ଭିଡ଼ିଓରେ ଏମିତି କହିଲେ ଏମିତି ଟିକେ ଆଇଆଡ଼େ କ୍ୟାମେରାକୁ ବଢ଼ିଆ ହେଇଛି ନା କ'ଣ ଖାଉଛୁ କ'ଣ ମାଉ ଭିଡ଼ିଓରେ ଟିକେ କହିଦେ ଟିକେ ପାଖକୁ ଆଣିକି ଟିକେ ଦେଖେଇଦିଅ କ'ଣ ଖାଉଛୁ ଟିକେ କହିଦେ କ'ଣ ଖାଇଦେ ମାଉ କିଏ ଖାଇବା ଆସ ଚୁଇଁ ଆମର ମାଉ ଖାଇଦେଉଛି ଆଉ ଯିଏ ଖାଇବ ପୋଡ଼ା ଚିକେନ୍ ଜଲ୍ଦି ଜଲ୍ଦି ଆସ ନାଇଁ କି ଚୁଇଁ ବଢ଼ିଆ ଟେଷ୍ଟ ହେଇଛି ଆଜିର ଭିଡ଼ିଓଟା ଏଣ୍ଡ କରିବା ଆଉ ଭିଡ଼ିଓଟା କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣେଇବ ଆଉ ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସ ଖାଇବ।